ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ସୁନ୍ଦର ଟପିକ୍କୁ ନେଇକି ଆପଣଙ୍କ ସାମ୍ନାରେ। ଟପିକ୍ ତ ଯେତେ ସୁନ୍ଦର, ସମସ୍ତଙ୍କ ଭିତରେ ହୟତ ଅଳ୍ପ ବହୁତ ଘଟିଥିବ। ଯେମିତି କହିବି, ସମୟ ସାଙ୍ଗରେ ମଣିଷ ତାଳ ଦେଇ ଚାଲିବା ଭିତରେ ସମୟରେ ଏଇ ସମ୍ପର୍କରେ ତିକ୍ତତା ଆସିଯାଇଥାଏ। ତାରି ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଯେମିତି କହିବି, ସମୟ ଆଉ ବଦଳି ଯାଉଥିବା ସମ୍ପର୍କର ବାସ୍ତବତା ସତରେ ବହୁତ କଷ୍ଟଦାୟକ। ଦିନେ ଯେଉଁମାନଙ୍କ ସହ ଘଣ୍ଟା ଘଣ୍ଟା ଧରି ବିତି ଯାଉଥିଲା, ଆଜି ସେମାନଙ୍କ ସହ କଥା ହେବା ପାଇଁ ସମୟ ମାଗିବାକୁ ପଡ଼େ। ସମୟ ବଦଳିବା ସହ ମଣିଷର ପ୍ରାୟୋରିଟି କମିଯାଉଛି ଆଉ ସେଇ ପ୍ରାୟୋରିଟି ଭିତରେ କାହିଁ କେଉଁଠି ପୁରୁଣା ଆତ୍ମୀୟତା ହଜିଯାଉଛି। ସମୟ ଏମିତି ହେଇଛି ଯେ ଲୋକେ ଆବଶ୍ୟକତା ଥିଲେ ସମ୍ପର୍କ ରଖୁଛନ୍ତି ଏବଂ ଆବଶ୍ୟକତା ସରିଗଲେ ଚିହ୍ନି ନ ଚିହ୍ନିଲା ପରି ବ୍ୟବହାର କରୁଛନ୍ତି। ପରିସ୍ଥିତି ବଦଳିଗଲେ ସବୁଠାରୁ ନିକଟତର ମଣିଷ ବି ପର ପାଲଟି ଯାଉଛି। ଏଇ ସମୟ ଆଉ ସମ୍ପର୍କକୁ ନେଇକି କ'ଣ କହିବେ? ଆମର ବିତି ଯାଇଥିବା ପିଲାଦିନ ବି ଧୀରେ ଧୀରେ ଆମେ ଭୁଲି ଯାଉଛେ। ଏଇ ସମୟ ସାଙ୍ଗରେ ତାଳ ଦେଇ ଆମେ ଚାଲୁଛେ ସତ, କିନ୍ତୁ ଆମ ଭିତରେ ଥିବା ଭଲ ପାଇବା, ଆତ୍ମୀୟତା ସବୁ ଲୋପ ପାଇଯାଉଛି। ଯେତେବେଳେ ସମ୍ପର୍କ ପୁରୁଣା ହୁଏ, ସେତେବେଳେ ଅନେକ ସମୟରେ ଆଦର କମିଯାଏ। ସମ୍ପର୍କରେ ଫାଟ ଯେତେବେଳେ ପଡ଼େ ନାହିଁ, ସେତେବେଳେ ଝଗଡ଼ା ହୁଏ। ବରଂ ଯେତେବେଳେ ପଡ଼େ, ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ କେବଳ ନୀରବତା ହିଁ ରହିଯାଇଥାଏ। ବଦଳି ଯାଉଥିବା ସମୟକୁ ତ ସହ୍ୟ କରିହୁଏ, କିନ୍ତୁ ବଦଳି ଯାଉଥିବା ଆପଣାର ମଣିଷର ବ୍ୟବହାର ଭିତରୁ ଭାଙ୍ଗିଦିଏ। ଠିକ୍ କହିଲି ନା ଆଜ୍ଞା? ଏଇ ସମୟ ଆଉ ସମ୍ପର୍କ, ମୋତେ ଲାଗୁଛି ଏଇ ମୋବାଇଲ ଯୁଗରେ ବୋଧେ ଲୋକମାନେ ଧୀରେ ଧୀରେ ଭୁଲିବାକୁ ବସିଲେଣି। ଆଗରୁ ଯେତେବେଳେ ଘରେ ମୋବାଇଲଟିଏ ନଥିଲା, ସେତେବେଳେ ଭାଇ, ବାପା, ମା ସମସ୍ତେ ଏକା ସାଙ୍ଗରେ ବସି କଥା ହେଉଥିଲେ, ନିଜର ଦୁଃଖ ସୁଖ ସେୟାର କରୁଥିଲେ। କିନ୍ତୁ ଏଇ ମୋବାଇଲ ଯୁଗରେ ଆମେ ଆମ ସମ୍ପର୍କ ଠାରୁ ଧୀରେ ଧୀରେ ଦୂରେଇ ଯିବାକୁ ଲାଗିଛେ। ସତ କୁହନ୍ତୁ, ଏଇ ମୋବାଇଲଟା ଆମ ପାଇଁ ଭଲ ନା ଆମର ପୁରୁଣା ସମ୍ପର୍କ ଆମ ପାଇଁ ଭଲ? ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।